ଆମେ ତ ବିଭିନ୍ନ ପ୍ରକାର ଘାଣ୍ଟ ଖାଇଛୁ। ଆଜି ଗୋଟିଏ ଆସନ୍ତୁ ଦେଖିବା ବନ୍ଧାକୋବିର ଗୋଟେ ନୂଆ ପ୍ରକାରର ଘାଣ୍ଟ, ଯେଉଁଟାକି ମୋ ବାପାଙ୍କ ପାଖରୁ ମୁଁ ଶିଖିଥିଲି। ମୁଁ ଏଇଠି ଗୋଟିଏ ବନ୍ଧାକୋବି ନେଇଛି। ସେ ବନ୍ଧାକୋବିକୁ ମୁଁ ଅଧା ନେବି ଆଉ ତାପରେ ଦୁଇଟା ଆଳୁ ଆଉ ଗୋଟିଏ ଗାଜର। ତାପରେ କଢ଼ା ଅଳ୍ପ ଟିକେ ତେଲ ଦେଇ 10-12ଟା କାଜୁ ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ରେ ଟମାଟୋ ଆଉ କିଛି ପନିର ଦେଇ ତାକୁ ଟିକେ ମୁଁ ଭଲ ଭାବରେ ଭାଜି ନେବି, ଯେମିତିକି ଟିକେ ଟମାଟୋଟା ଟିକେ ନରମି ଯିବ ଆଉ କାଜୁଟା ଟିକେ ଟିକେ ଭାଜିଲା ଭଳିଆ ହେଇଯିବ। ଆଉ ସେଥିରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ। ଆଉ ସେଥିରେ ଦେବି ଦୁଇଟି ଶୁଖିଲା ଲଙ୍କା ଆଉ ଟିକେ ଜିରାକୁ ମୁଁ ଭେଜେଇ ରଖିଥିଲି, କାରଣ ଜିରାଟା ଛିଡ଼େ ନାହିଁ, ଆଉ ଅଳ୍ପ ଟିକେ ଧନିଆ ପତ୍ର। ତାକୁ ଦେଇ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ହଁ, ସେଥିରେ ମଧ୍ୟ ମୁଁ ଆଡ଼୍ କରିବି ପୋସ୍ତ ଦୁଇଟା ଆଉ ମଗଜ ଦାନା। ଆକୁ ସବୁ ଏକା ସାଙ୍ଗରେ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକି ନା ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ନ କଲେ ମୋତେ ମସଲାକୁ ଆଉ କଷିବାର ନାହିଁ। ଡାଇରେକ୍ଟ ମୁଁ ପରିବା ସହିତ ଗୋଳେଇ ମୁଁ ପ୍ରେସର ମାରିବି। ଆଉ ବନ୍ଧାକୋବିଟା ଏଇ ପ୍ରକାର ସ୍କୋୟାରରେ ଟିକେ ବଡ଼ ସାଇଜରେ କାଟିବେ, ଗାଜରକୁ ମଧ୍ୟ ଟିକେ ସ୍କୋୟାରରେ ବଡ଼ ସାଇଜରେ କାଟିବେ, ଆଳୁକୁ ମଧ୍ୟ ସେମ୍। ତାକୁ ମୁଁ ଗୋଟିଏ ବଡ଼ ଜାଗାରେ ବା ଯେଉଁଟାକି ଟିକେ ବଡ଼ ଜାଗା ଥିବ, ତସଲାଟେ ହେଉ ବା ବଡ଼ ବାଉଲଟେ ହେଉ, ସେଇଥିରକୁ ମୁଁ ବାହାର କରିଦେଲି। ସେଥିରେ ପରିମାଣ ହିସାବରେ ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଆଉ ତାପରେ ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଲି। ଆଉ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ମଧ୍ୟ ସବୁତକ ସେଇଥିରେ ମୁଁ ପକାଇଦେଲି। ସେଇ ବନ୍ଧାକୋବି ଇଏରେ ପକାଇ ଦେଇ ତାକୁ ଚମଚ ସାହାଯ୍ୟରେ ହେଉ ବା ନିଜ ହାତରେ ହେଉ, ତାକୁ ଭଲ ଭାବରେ ଟିକେ ଚକଟିକି ଗୋଳେଇ ନେବେ, ଯେମିତି ସବୁ ପରିବାରେ ମସଲା ଏକବାର କି ମିକ୍ସ ହେଇଯିବ। ଆଉ ଏଇ ରେସିପିଟା ମୋ ବାପା ବହୁତ ଥର ବନାନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ମଧ୍ୟ ଘରେ ଥରେ ଟ୍ରାଏଲ୍ କରନ୍ତୁ, ଦେଖିବେ ପିଲା କତୁରୁ ବୟସ୍କ ଲୋକ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଉ ଅଳ୍ପ ଟିକେ ଚିନି ଦେବେ। ଚିନି ଏଇଥିପାଇଁ ନୁହେଁ ଯେ ବହୁତ ମିଠା ହେଇଯିବ, କେବଳ ଆମର ବନ୍ଧାକୋବି ତରକାରୀଟାକୁ ବାଲାନ୍ସରେ ରଖିବ। ସେଥିପାଇଁ ମୁଁ ପ୍ରେସରଟେ ବସେଇଲି। ପ୍ରେସରରେ ମୁଁ 2 ଚାମଚ ତେଲ ଦେଇଦେଲି। ସେଥିରେ ମୁଁ ଏଡ଼୍ କଲି ଗରମ ମସଲା, କହିବାକୁ ଗଲେ ଗୁଜୁରାତି ଦୁଇଟା, ଆଉ ସେଥିରେ ମୁଁ ଏଡ଼୍ କଲି ତେଜପତ୍ର। ତାକୁ ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଦୁଇଟା ଶୁଖିଲା ଲଙ୍କା ଏଡ଼୍ କରିଦେଲି। ଆଉ ହଁ, ମେନ୍ କାମ ହେଲା ଏଥିରେ ମୁଁ ପ୍ରଥମେ ଦେଲି ଦହି, କାରଣ ଦହିଟା ନିହାତି ଆବଶ୍ୟକ। ଆଉ ଏଥିରେ ଅଳ୍ପ ଗୋଟିଏ ଆଉ ଗୋଟିଏ ଟମାଟର ମୁଁ ଦେଇଦେଲି। ସେଇ ଜିରା ଆଉ ଶୁଖିଲା ଲଙ୍କା ଆଉ ଯେଉଁ ଗୁଜୁରାତିଟେ ଦେଇଥିଲି, ସେଥିରେ ଟମାଟୋ ଆଉ ଗୋଟେ କାଟିକି ଦେଇଦେଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାକୁ ମଧ୍ୟ ଦେଲି। ଦେଇ ସେଥିରେ ମୁଁ ଆଡ଼୍ କରିବି ଏଇଠି ଦହି, କାରଣ ଦହିଟା ନିହାତି ଆବଶ୍ୟକ। ଦହିଟା ଦେଲେ ତରକାରୀ ଟେଷ୍ଟଟା ଟିକେ ଅଲଗା ଟାଇପ୍ର ହେବ, କଲର୍ଟା ବଢ଼ିଆ ରକମ ଆସିବ। ଆଉ ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେଲି। ଏମିତି ତରକାରୀଟାକୁ ମାନେ ଚଟୁ ସାହାଯ୍ୟରେ ତାକୁ ଡାଙ୍ଗଉଥିବେ, ଯାହାକି ଯେମିତି ପୋଡ଼ି ନଯାଏ, କାରଣ ତରକାରୀ ଯଦି ପୋଡ଼ିଯିବ, ଲଙ୍କାଟା ବା ଧନିଆ ପାଉଡ଼ର, ଜିରା ପାଉଡ଼ର ଯଦି ପୋଡ଼ିଯାଏ ନା, ତରକାରୀଟା ଟେଷ୍ଟ ଏକବାର ବିଗିଡ଼ିଯିବ। ମୁଁ ଏଥିରେ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଏକା ସାଙ୍ଗରେ ଦେଇଦେଲି। ଆଉ ଗୋଟେ ଚାମଚ ଦହି ଦେଇ ତାକୁ ଭଲ ଭାବରେ ମୁଁ ଚଟୁ ସାହାଯ୍ୟରେ ଡାଙ୍ଗେଇ ନେଲି, କାରଣ ଦହି ଯଦି ଏପଟ ସେପଟ ଟିକେ ହେଇଯିବ, ଦହିଟା ଛିଡ଼ିଯିବ, କାହିଁକିନା ଟମାଟୋଟା ଯେହେତୁ ଆଗରୁ ପଡ଼ିଛି, ସେଥିପାଇଁ ଦହିଟା ଛିଡ଼ିଯିବ। ସେଥିପାଇଁ ବାରମ୍ବାର ଆମକୁ ଚଟୁ ସାହାଯ୍ୟରେ ଡଙ୍ଗେଇବାକୁ ପଡ଼ିବ। ଆଉ ଟମାଟୋଟା ଟିକେ ମେଲ୍ଟ ହେଇ ଆସିଲା, ସେଠି ମୁଁ ଦେଇଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆଉ ମୋତେ କସ୍ତୁରୀ ମେଥିଟା ବହୁତ ପସନ୍ଦ। ଆପଣମାନେ ମଧ୍ୟ କସ୍ତୁରୀ ମେଥି ବ୍ୟବହାର କରନ୍ତୁ, ଆପଣଙ୍କୁ ଅଭ୍ୟାସରେ ପଡ଼ିଯିବ, ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଲାଷ୍ଟରେ ଗଲା ମୁଁ ଯେଉଁ ସବୁ ମ୍ୟାରିନେଟ୍ କରିକି ରଖିଥିଲି ବନ୍ଧାକୋବି, ଗାଜର, ଆଳୁ ଆଉ ମସଲା, ତାକୁ ମୁଁ ଏକା ସାଙ୍ଗରେ ସବୁ ଦେଇଦେଲି। ହଁ, ଗୋଟେ କଥା ମନେ ରଖନ୍ତୁ, ଏଥିରେ ପାଣି ବହୁତ କମ୍ ଦେବେ, କାହିଁକି ନା ଆମର ବନ୍ଧାକୋବିରୁ ପାଣି ରିଲିଜ୍ କରିବ। ଆଉ ମୁଁ ସେତିକ ପାଣି ଦେଇଛି ଯେତିକ ମୁଁ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍ରେ ଧୋଇକି ଯେତିକ ପାଣି ସେତିକ ହିଁ ଦେଇଛି, ଅଧିକ ମୁଁ ଦେଇନି। ଆକୁ ଦେଇ ସାରିଲା ପରେ ତାକୁ ଟିକେ ଡଙ୍ଗେଇ ଦେବି। ଡଙ୍ଗେଇ ସାରିଲା ପରେ ମାତ୍ର ଦୁଇଟା ସିଟି ପାଇଁ ଛାଡ଼ିଦେବି, ବେଶୀ ସିଟି ଦେବିନି, କାରଣ ବନ୍ଧାକୋବି ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ ଆଉ ଆଳୁ କେବଳ ଗାଜର ସିଝିବ। ସେଥିପାଇଁ ଦୁଇଟା ସିଟି ବହୁତ କାଫି। ତାକୁ 2ଟା ସିଟି ପାଇଁ ଦେଇଦେବି। 2ଟା ସିଟି ପରେ ଦେଖନ୍ତୁ, ମୋର ଅଲରେଡ଼ି 2ଟା ସିଟି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟା ଆମର ହେଇଯାଇଛି। ପୁରା ଗ୍ରେଭି ଗ୍ରେଭି, ମସଲା, ପାଣି, ସବୁ ପ୍ରକାର ମୋର ପରିବା ସବୁ ସେମ୍ ସେମ୍ ରହିଛି। ତାପରେ ଏଥିରେ ଆପଣ ବି ତଡ଼କା ଦେଇପାରନ୍ତି, ତାପରେ ଧନିଆ ପତ୍ର ବି ଦେଇପାରନ୍ତି। କାରଣ ମୋ ପାଖରେ ଆଭେଲେବଲ୍ ଆଉ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଦେଇନି। ଆପଣ ୟାପରେ ଟିକେ ଧନିଆ ପତ୍ର ଦେବେ। ଆକୁ ରୁଟି ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ, ଚକୁଳି ସହିତ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ।